finger, ହାତକୁ hand, ଗୋଡ଼କୁ leg, ଆଣ୍ଠୁକୁ knee, ପାଦକୁ foot, ପେଟକୁ belly, chest, ବେକକୁ neck, ପଛପଟକୁ back, back, ପାପୁଲିକୁ palm, ବାହୁ ଏଟାକୁ ବାହୁକୁ arm, ଗାଲକୁ cheek, ମୁଣ୍ଡକୁ Mama dari mana? ସାଙ୍ଗ ପିଲା ତ Mama ki. Ini mama ki. କଣ ହେଲା Ani jalan ani di sana main jalan. Jangan ନମ୍ବର କଣ ବାଘକୁ କଣ କରନ୍ତି ଭାଲୁକୁ ହାତୀକି ଓଟକୁ ବିଲୁଆକୁ ବିଲୁଆ ହଁ ବିଲୁଆକୁ ମନେ ପକା ବିଲୁଆକୁ କଣ ଜ୍ୟାକେଟ ଗଣ୍ଡାକୁ କଣ ମୁଁ କହିବି କଣ ତୁ କହିଲୁ କଣ ଗଣ୍ଡାକୁ କଣ କହିଲୁ Paisa lagi. ଗଣ୍ଡାକୁ କୋଉଠୁ ଚାଇନା ପ୍ରଜାପତି କି କୁମ୍ଭୀରକୁ ଠେକୁଆକୁ ହରିଣକୁ ମେଣ୍ଢାକୁ ଛେଳିକି ଅସରପାକୁ ମାଛକୁ ଆଉ କୁକୁଡ଼ାକୁ ଆଚ୍ଛା ଆଉ କଇଁଛକୁ ଆଉ ସମ୍ବରକୁ ସିଂହକୁ କଣ ଲାୟା ଛେଳିକି ସାପକୁ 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 ସ୍ନେକ୍ ଆଚ୍ଛା ଆଉ ପିଜନ ପାରାକୁ କଣ କରନ୍ତି ଆଚ୍ଛା ଶାଗୁଣାକୁ ଆଉ କାଉକୁ ଆଚ୍ଛା ହଂସକୁ ଘରଚଟିଆ ଆଚ୍ଛା ଆଉ ହଉଛି ବେଚାକୁ ଆଉ ଫଳ ସପୁରିକି ଆଚ୍ଛା ଆଉ ଅମୃତଭଣ୍ଡାକୁ ଡାଳିମ୍ବକୁ ପିଜୁଳିକି ତରଭୁଜକୁ ଆଚ୍ଛା ଆଉ କଦଳୀକି